ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତି ସମ୍ପର୍କିତ ଅନୁଶୀଳନୀ 5ସିର ଦୁଇଟି ପ୍ରଶ୍ନ, ପ୍ରଶ୍ନ ନମ୍ବର 6 ଓ 7ର ସମାଧାନକୁ ବୁଝିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ଦୁଇଟି ପ୍ରଶ୍ନର ସମାଧାନ ନିଶ୍ଚିତ ବୁଝିପାରିବ। ପିଲାମାନେ, ଏଠାରେ ଅନୁଶୀଳନୀ 5ସିର ପ୍ରଶ୍ନ ନମ୍ବର 6କୁ ଦେଖ। ପ୍ରଶ୍ନଟି ଦେଇଛି, ରାମ କିଣିଥିବା ଖଣ୍ଡିଏ ଜମିର ଆକାର ସମାନ 20 ମିଟର ଗୁଣନ 24 ମିଟର। ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର ସମାନ 22 ମିଟର ଗୁଣନ 22 ମିଟର। ତେବେ ଏହି ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର ଓ କ୍ଷେତ୍ରଫଳର ଅନ୍ତର ନିର୍ଣ୍ଣୟ କର। ତେଣୁ ପିଲାମାନେ, ଆମେ ପ୍ରଶ୍ନକୁ ବୁଝିଲେ। ଏହାର ସମାଧାନ ଆମେ କିପରି କରିବା? ଏଠାରେ ଦେଖ ଏ ସ୍କ୍ରିନରେ, ରାମ କିଣିଥିବା ଜମିର ଦୈର୍ଘ୍ୟ ସମାନ 24 ମିଟର ଓ ପ୍ରସ୍ଥ ସମାନ 20 ମିଟର। ତେଣୁ ରାମ କିଣିଥିବା ଜମିଟି ଆୟତାକାର। ତେଣୁ ଏହାର ପରିସୀମା ସମାନ ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୂତ୍ରଟିକୁ ଲେଖିଲେ ସେଇ ଅନୁସାରେ ମୂଲ୍ୟ ବସାଇବା। ଦୁଇ ଗୁଣନ ଦୈର୍ଘ୍ୟ ହେଲା 24, ମିଶାଣ ପ୍ରସ୍ଥ ହେଲା 20। ତାହେଲେ 24ରେ 20 ମିଶାଇଲେ 44। ତାହେଲେ ଦୁଇରେ 44 ଗୁଣିଲେ 88 ମିଟର। ସେହିପରି ରାମ କିଣିଥିବା ଜମିର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏଠାରେ ଦୈର୍ଘ୍ୟ 24 ଗୁଣନ ପ୍ରସ୍ଥ ହେଲା 20। ତାହେଲେ 24ରେ 20 ଗୁଣିଲେ 480 ବର୍ଗ ମିଟର। ସେହିପରି ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ ସମାନ 22 ମିଟର ଓ ପ୍ରସ୍ଥ ସମାନ 22 ମିଟର। ତେଣୁ ଶ୍ୟାମ କିଣିଥିବା ଜମିଟି ବର୍ଗାକାର। ତେଣୁ ତାର ପରିସୀମା ସମାନ ଚାରି ଗୁଣନ ବାହୁର ଦୈର୍ଘ୍ୟ। ଅର୍ଥାତ୍ ଚାରି ଗୁଣନ ବାହୁର ଦୈର୍ଘ୍ୟ କେତେ ଏଠାରେ? 22। ତେଣୁ ଚାରିରେ 22 ଗୁଣିଲେ 88 ମିଟର। ସେହିପରି କ୍ଷେତ୍ରଫଳ ସମାନ ବାହୁର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ 22ର ବର୍ଗ। 22ରେ 22 ଗୁଣିଲେ ସମାନ ହେଲା 484 ବର୍ଗ ମିଟର। ପିଲାମାନେ, ଏଠାରେ ଏଇ ସ୍କ୍ରିନରେ ଦେଖ, ଆମର ପ୍ରଥମ ବିଟ୍ ବା ଫାଷ୍ଟରେ ଦେଇଛି ଉଭୟ ପରିସୀମାର ଅନ୍ତର କାଢ଼ିବା। ତେଣୁ ଉଭୟର ପରିସୀମା ସମାନ 88 ମିଟର। ତେଣୁ ଅନ୍ତର ହେଲା 88 ଫେଡ଼ାଣ 88 ସମାନ ଶୂନ। ସେହିପରି ସେକେଣ୍ଡରେ ଉଭୟର କ୍ଷେତ୍ରଫଳର ଅନ୍ତର କାଢ଼ିବା। ତେଣୁ ଉଭୟର କ୍ଷେତ୍ରଫଳ 484 ଫେଡ଼ାଣ 480 ସମାନ 4 ବର୍ଗ ମିଟର। ତେଣୁ ଅତଏବ ଉଭୟର ପରିସୀମାର ଅନ୍ତର ଶୂନ, ଉଭୟର କ୍ଷେତ୍ରଫଳର ଅନ୍ତର 4 ବର୍ଗ ମିଟର। ତେଣୁ ପିଲାମାନେ, ଆମେ 6 ନମ୍ବର ପ୍ରଶ୍ନକୁ ବୁଝିଲେ, 6 ନମ୍ବର ପ୍ରଶ୍ନର ସମାଧାନ ବୁଝିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅଭ୍ୟାସ କରିବ। ପିଲାମାନେ, ଏଠାରେ ଅନୁଶୀଳନୀ 5ସିର 7 ନମ୍ବର ପ୍ରଶ୍ନଟି ଦେଇଛି, ଲକ୍ଷ୍ୟ କର। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 125 ମିଟର ଓ ପ୍ରସ୍ଥ 60 ମିଟର। ଏହାର ଭିତର ପାଖରେ ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ, ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତେବେ ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲାମାନେ, ଏଇ ସ୍କ୍ରିନରେ ଲକ୍ଷ୍ୟ କର, ଆମେ ପ୍ରଥମେ ଗୋଟିଏ ଆୟତାକାର କ୍ଷେତ୍ରର ଚିତ୍ର କରିବା, ଯେପରି ଏଥିରେ ଦର୍ଶାଯାଇଛି ଏ ବି ସି ଡି। ଏହିପରି ଗୋଟିଏ ଆୟତ କ୍ଷେତ୍ର କଲେ ତାର ତିନି ଧାରକୁ ଲାଗି ପ୍ରସ୍ଥ ଦୁଇ ଧାର, ଦୈର୍ଘ୍ୟର ଗୋଟେ ଧାର, 2 ମିଟର ଓସାରର ଗୋଟିଏ ରାସ୍ତା ତିଆରି କଲେ, ତେଣୁ ନୂତନ ଆୟତ କ୍ଷେତ୍ରଟି ହେଲା ଇ ଏଫ୍ ଜି ଏଚ୍। ଏହି ଚିତ୍ରଟି ଯେପରି ହେଇଛି, ସେହିପରି ଚିତ୍ରଟି ଆମେ ଖାତାରେ କରିବା। ତେଣୁ ପ୍ରଶ୍ନରେ ଦେଇଛି କ'ଣ ନା, ଏ ବି ସି ଡି ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଏ ବି ସମାନ 125 ମିଟର ଓ ପ୍ରସ୍ଥ ଏ ଡି ସମାନ 60 ମିଟର। ଏହି ଚିତ୍ରକୁ ଲକ୍ଷ୍ୟ କର। ଏହାର ଭିତର ପାଖରେ ରାସ୍ତା ଅଛି। ତେଣୁ ଇ ଏଫ୍ ଜି ଏଚ୍ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ, ଚିତ୍ରକୁ ଲକ୍ଷ୍ୟ କର, ଇ ଏଫ୍ ସମାନ 125 ମାଇନସ୍ ଦୁଇ ଗୁଣନ ଦୁଇ। ଯେହେତୁ 2 ମିଟର ଓସାରେ ଦେଇଛି, ତେଣୁ ଉଭୟ ପଟରୁ ଦୁଇ କାଟିବା। ତେଣୁ ଦୁଇ ଗୁଣନ ଦୁଇ। ତେଣୁ 125ରୁ ଚାରି ଫେଡ଼ିଲେ ସମାନ 121 ମିଟର। ସେହିପରି ପ୍ରସ୍ଥ ସମାନ ଇ ଏଚ୍ ସମାନ 60 ଫେଡ଼ାଣ ଦୁଇ। ତେଣୁ ଗୋଟିଏ ପଟେ, ତେଣୁ 60ରୁ ଦୁଇ ଫେଡ଼ିଲେ 58 ମିଟର। ତେବେ ରାସ୍ତାର କ୍ଷେତ୍ରଫଳ ସମାନ ଏ ବି ସି ଡି ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଇ ଏଫ୍ ଜି ଏଚ୍ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଏ ବି ସି ଡି ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ ଦୈର୍ଘ୍ୟ ହେଲା 125 ଗୁଣନ ପ୍ରସ୍ଥ ହେଲା 60 ଫେଡ଼ାଣ। ସେହିପରି ଇ ଏଫ୍ ଜି ଏଚ୍ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ହେଲା 121 ଗୁଣନ ପ୍ରସ୍ଥ ହେଲା 58। ତେଣୁ 125ରେ 60 ଗୁଣିଲେ 7500, ଫେଡ଼ାଣ 121ରେ 58 ଗୁଣିଲେ 7018। ତେଣୁ ଉଭୟକୁ ଫେଡ଼ିଲେ ପାଇଲେ କେତେ? 482 ବର୍ଗ ମିଟର। ତେଣୁ ଅତଏବ ରାସ୍ତାଟିର କ୍ଷେତ୍ରଫଳ 482 ବର୍ଗ ମିଟର। ତେଣୁ ପିଲାମାନେ, ଆଜି ଆମେ ଅନୁଶୀଳନୀ 5ସିର 6 ନମ୍ବର, 7 ନମ୍ବର ପ୍ରଶ୍ନକୁ ବୁଝିଲେ, ପ୍ରଶ୍ନର ସମାଧାନକୁ ବୁଝିଲେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।